ଅନ୍ଧାରକୁ କେବେ ବି ଡରନ୍ତୁ ନାହିଁ, କାହିଁକି ନା ତାର ଅନ୍ଧାରରେ ହିଁ ଚମକିଥାଏ। ଜୀବନରେ କିଛି ବି ଠିକ୍ ନାହିଁ ତ ଏହାକୁ ଶୁଣନ୍ତୁ। ଯିଏ ନିଜର କାମକୁ ବହୁତ ଭଲ ପାଏ, ତା ପାଖରେ ସମୟ ନଥିବ ସମୟକୁ ବର୍ବାଦ କରିବା ପାଇଁ। ଯେତେଥର ପଡ଼ିଲେ ବି ନିଜକୁ ସମ୍ଭାଳି ନେବି, ପଡ଼ିକରି ପୁଣି ଉଠିବି ଏବଂ ଚାଲୁଥିବି। ଲୋକେ ଆପଣଙ୍କ ବିଷୟରେ ଭଲ ଶୁଣିଲେ ଅବିଶ୍ୱାସ କରନ୍ତି ଏବଂ ଖରାପ ଶୁଣିଲେ ସଙ୍ଗେ ସଙ୍ଗେ ବିଶ୍ୱାସ କରନ୍ତି। କାହାରି ଗୋଡ଼ ତଳେ ପଡ଼ି ସଫଳତା ପାଇବାକୁ ଭଲ ହେବ କି? ନିଜର ଗୋଡ଼ରେ ଚାଲିକରି କିଛି କରିବା ପାଇଁ ପ୍ରତିଜ୍ଞା କରନ୍ତୁ। ଯଦି କିଛି ଶିଖିବା ପାଇଁ ଚାହୁଁଛନ୍ତି ତ ନିଜର ପାଷ୍ଟକୁ ଶିଖନ୍ତୁ। ଯଦି ସଫଳତା ପାଇବାକୁ ଚାହୁଁଛନ୍ତି ତ କେବେ ବି ସମୟ ଏବଂ ପରିସ୍ଥିତିକୁ ନେଇ କାନ୍ଦନ୍ତୁନି। ଲକ୍ଷ୍ୟ ଦୂର ଜଣାପଡ଼ୁଛି, ମାତ୍ର ସାହସ ହରାନ୍ତୁ ନାହିଁ, କାହିଁକି ନା ନଦୀ କେବେ ପଚାରି ନଥାଏ କି ସମୁଦ୍ର ଆଉ କେତେ ଦୂର। ପାପ ବହୁତ ଖରାପ, ଏଥିରେ ସନ୍ଦେହ ନାହିଁ, ମାତ୍ର ତାଠାରୁ ଅଧିକ ଖରାପ ପୁଣ୍ୟର ଅହଙ୍କାର। ଯାହା ଆପଣଙ୍କୁ ଦେଖାଯାଉଛି, ଜରୁରୀ ନୁହେଁ କି ଏହା ହିଁ ସତ୍ୟ। ଲୁଣ ବି ଚିନି ପରି ଦେଖାଯାଇପାରେ। ସବୁ ଜିନିଷ ସେଇଠି ମିଳିଯାଏ ଯେଉଁଠି ହଜିଯାଇଥାଏ, ମାତ୍ର ବିଶ୍ୱାସ ସେଇଠି କେବେ ମିଳିନଥାଏ ଯେଉଁଠି ଥରେ ହଜିଯାଏ। ବହୁତ ଥର ଧୋକା ମିଳିବା ପରେ ବିଶ୍ୱାସ କରିବା ବହୁତ ହୋଇଯାଏ। ହାରିଯାଇଛି ଯଦି ମନ ଖରାପ କରନ୍ତୁନି, କାହିଁକି ନା ବେଳେବେଳେ ଭଲ ଖେଳାଳି ମଧ୍ୟ ଜିରୋରେ ଆଉଟ୍ ହୋଇଥାନ୍ତି। ବିଜେତା କେବେ ବି ହାର ମାନନ୍ତି ନାହିଁ ଏବଂ ହାର ମାନିବା ଲୋକ କେବେ ହେଲେ ବି ଜିତିପାରିବ ନାହିଁ। ସମୟର ବର୍ବାଦି ଆପଣଙ୍କୁ ବିନାଶ ଆଡ଼କୁ ନେଇଯାଇଥାଏ। ସଫଳତାର କୌଣସି ମନ୍ତ୍ର ନଥାଏ, ଏହା ତ ପରିଶ୍ରମର ଫଳ ଅଟେ। ଆପଣଙ୍କ ସମୟ ବହୁତ ମୂଲ୍ୟବାନ ଅଟେ, ତେଣୁ ଏହାକୁ ନିଜର କାମ କରିବାରେ ଲଗାନ୍ତୁ, ନା କି ନେଗେଟିଭ୍ ଲୋକଙ୍କ କଥାକୁ ଶୁଣିବାରେ। ସଫଳତାର ରାସ୍ତା ବିଫଳତାର ରାସ୍ତା ଦେଇ ଯାଇଥାଏ। ଭୁଲ କରିବା ଜୀବନର ଏକ ଅଂଶ ଅଟେ। ଏହାକୁ ସ୍ୱୀକାର କରିବାର ସାହସ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଅନ୍ଧାରକୁ କେବେ ବି ଡରନ୍ତୁ ନାହିଁ, କାହିଁକି ନା ତାରା ଅନ୍ଧାରରେ ହିଁ ଚମକିଥାଏ। ଯେଉଁମାନେ ନିଜ ଜୀବନର ଲକ୍ଷ୍ୟ କ'ଣ ଏତେ ପର୍ଯ୍ୟନ୍ତ ଜାଣିନାହାନ୍ତି, ସେମାନେ ନିଜେ ହିଁ କ୍ଷତ କରୁଛନ୍ତି। ଜୀବନର ସମୟକୁ ଚିହ୍ନିବା, ଏହା ହେଉଛି ମନୁଷ୍ୟର ସର୍ବୋତ୍ତମ କଳା। ମୂର୍ଖ ବ୍ୟକ୍ତିଠାରୁ ନିଜର ପ୍ରଶଂସା ଶୁଣିବାଠୁ ଭଲ ହେବ କି ଆପଣ କୌଣସି ବୁଦ୍ଧିମାନ ଲୋକଙ୍କଠୁ ଗାଳି ଶୁଣିବେ।